ଛୁଆମାନେ ଅଛନ୍ତି। ଗୁମ୍ଫା ଭିତରକୁ ଆସିଲେ, ଟିକେ ପାଣି ଫାଣି ଛିଞ୍ଚି ତାକୁ ସାଷ୍ଟାଙ୍ଗ କରେଇଲେ। ସାଷ୍ଟାଙ୍ଗ କରେଇବା ପରେ ପଚାରିଲେ, "କୋଉଠୁ ଆସିଲ? କୋଉଠି ତମ ଘର?" ସାନ ପୁଅ କହିଲା, "ମୁଁ କିଛି କହିବା ଅବସ୍ଥାରେ ନାହିଁ। ମୋତେ ପ୍ରବଳ କ୍ଷୁଧା। ମୋତେ କିଛି ଖାଇବାକୁ ଦିଅ, ତାପରେ ମୁଁ ସବୁ କହିବି। ଆଗ ମୋତେ କିଛି ଖାଇବାକୁ ଦିଅ।" ତ ଦାନବ ଦାନବୀକି କହିଲା, "ଯା, ଖାଇବା ଜିନିଷ ଆଣିକି ଦେ, ଦେ ଆଣି ଖାଇବା ଜିନିଷ।" ଦାନବୀ ଦୌଡ଼ିଗଲା ଘର ଭିତରକୁ, ଆଣିଲା ଖାଦ୍ୟ। କ'ଣ ଖାଦ୍ୟ ଆଣିଲା? ଗୋଟେ କଇଁଚର ଖୋଳପାରେ ମାଛର ରକ୍ତ ଫୁଲ କରିକି ଆଣିଲା ପିଇବା ପାଇଁ ଏବଂ କଇଁଚ ମାଂସ ଖଣ୍ଡେ, କେବେଠୁ ପଡ଼ିକି ଥିଲା, ପଚିଗଲାଣି, କଇଁଚ ମାଂସ ଖଣ୍ଡେ ଏବଂ କଇଁଚ ଖୋଳପାରେ ମାଛର ରକ୍ତ, ଆକୁ ଧରିକି ଆଣିକି ଦେଲା ଖାଇବାକୁ। ଇଏ ଯେତେବେଳେ ଚାହିଁଦେଲା ଏ ଖାଦ୍ୟଟାକୁ, ଭୋକ ତ ହଉଥିଲା, ପିତ୍ତ ଗୁଡ଼ାକ ବାନ୍ତି କରି ପକେଇଲା। ପୁଣି ସେଠି ଅଚେତ ହେଇକି ପଡ଼ିଗଲା। ଦାନବ ଚିନ୍ତା କଲା, ଆମ ଖାଦ୍ୟ ବୋଧେ ଆକୁ ରୁଚୁନି। ଦାନବୀକି କହିଲା, "ତୁ ଏଠି ଅପେକ୍ଷା କରିଥା, ଆଙ୍କ ସେବା କରୁଥା। ମୁଁ ଯାଉଛି, ସମୁଦ୍ରରେ ପହଁରି ପହଁରି ଯାଉଛି, ମଣିଷଙ୍କ ଖାଦ୍ୟ କିଛି ଧରିକି ଆସିବି, ତାକୁ ଦେବି ଖାଇବାକୁ।" ଦେଖନ୍ତୁ, ଦାନବଟିଏ ହେଲେ ମଧ୍ୟ କେତେ ଦୟା ତା ହୃଦୟରେ। କିନ୍ତୁ ଆଜିକାଲି ମଣିଷମାନଙ୍କ ହୃଦୟରେ ଦୟା ଭାବ ନାହିଁ ଆଜ୍ଞା। ମୁଁ ଦେଖିଛି, କୁକୁରମାନେ କେଉଁ ଜଳିଖିଆ ଦୋକାନ ଆଗରେ ଥିବେ, ଏ ଜଳିଖିଆ ଦୋକାନୀ ଭାଇମାନେ ତା ଉପରକୁ ଗରମ ପାଣି ଫିଙ୍ଗି ଦିଅନ୍ତି। କେତେ କଷ୍ଟ ହୁଏ କୁକୁରକୁ କହିଲେ, ଖାଇବାକୁ କିଛି ଦେଇ ଦିଅନ୍ତୁ ନା, ବାଡ଼େଇକି ଘଉଡ଼ି ଦିଅନ୍ତୁ ଆଜ୍ଞା, ପଳଉ କୁକୁର। ଗରମ ପାଣି ଛାଟିଦେଲେ ତା ଢାଲ ଉତୁରିଯିବ, ସେ ଜାଗାଟା ଘା ହେଇଯିବ, ପୋକ ହେଇଯିବ, କୁକୁରଟା ମରିଯିବ। କ'ଣ ପାଇବେ ଆପଣ ଆଜ୍ଞା? କାହିଁକି ଗରମ ପାଣି ଛାଟୁଛନ୍ତି? ନାଇଁ, ସେମିତି କରନ୍ତୁନି। ଜୀବ ପ୍ରତି ଦୟା କରନ୍ତୁ। କାରଣ ଭାଗବତ ସେଇଥିପାଇଁ କହିଛି, ଜୀବରେ ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଯାହାର ଜୀବରେ ଦୟା ନାହିଁ, ନାମରେ ସ୍ମରଣ ନାହିଁ, କୃଷ୍ଣ କହିଲେ, "ଉଦ୍ଧବରେ, ସେଇ କେବଳ ଚଣ୍ଡାଳ।" ଆଜ୍ଞା, ମୁଁ କାହିଁକି ଏ କଥା କହିଲି? ଦେଖନ୍ତୁ, ଇଏ ଦାନବ ଯେତେବେଳେ ମଣିଷ ଖାଦ୍ୟ ଆଣିବାକୁ ଗଲା, ମଣିଷ ଖାଦ୍ୟ ଧରିକି ଆସିଲା ବେଳେ ଦେଖିଲା ଡଙ୍ଗାରେ କୈବର୍ତ୍ତ ରାଜା, ଧୀବରମାନଙ୍କ ରାଜା କିଛି ଖାଦ୍ୟ ପଦାର୍ଥ ଧରି ଭ୍ରମଣରେ ଆସୁଛନ୍ତି। ତାଙ୍କୁ ଯାଇ କହିଲା, କହିଲା, "ଆଜ୍ଞା, ଜଣେ ମଣିଷ ଅଛି ଆମ ଗୁମ୍ଫାରେ, ସେ ଖାଇବାକୁ ବିକଳ ହେଉଛି। ଆପଣ ପାଖରେ ଭଲ ଖାଦ୍ୟ ଥିବ, ଆପଣ ଆସନ୍ତୁ, ଆପଣ ତ ମହାରାଜ ନା।" ଧୀବର ରାଜା କହିଲେ, "ତମେ ଯାଅ, ତମ ଗୁମ୍ଫାରେ ଥାଅ, ଆମେ ଯାଇକି ପହଞ୍ଚୁଛୁ, ତମେ ଯାଅ।" ଧୀବର ରାଜା ଆସି ସେଇ ଗୁମ୍ଫାରେ ପହଞ୍ଚିଲେ। ଯେତେବେଳେ ଅନେଇ ଦିଅନ୍ତି, ଆଉ କେହି ନୁହଁ, ଇଏ ହେଉଛି ତାଙ୍କରି ସାନ ଭାଇ। କହିଲା, "କ'ଣ ହେଲା? ଆରେ, ତୁ କେମିତି ଏଠି ଆସି ପହଞ୍ଚିଲୁ?" ସାନ ଭାଇ ସବୁ କହିଲା। କହିଲା, "ଭାଇ, ମୋତେ ଏଠିକି ଆଣିଛି କେବଳ ମୋ ଭିତରେ ଥିବା ଦାନବ। କୋଉଟା? ଈର୍ଷା, ଅହଙ୍କାର, ଦ୍ୱେଷ, ଏଇଟା ହିଁ ମୋତେ ଟାଣିକି ଆଣିଛି। ଆଉ ଈର୍ଷା ରୂପକ ରାକ୍ଷସ ମୋତେ ଏମିତି କବଳିତ କରିଦେଇଥିଲା, ମୁଁ ଆଉ ବାହାରି ପାରିନି। ଭାଇ, ମୋର ବଡ଼ ଭୁଲ ହେଇଗଲା।" ସାଙ୍ଗେ ସାଙ୍ଗେ ତାକୁ ସାଷ୍ଟାଙ୍ଗ କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରୁ କରୁ ଆଉ ସାଷ୍ଟାଙ୍ଗ ହେଲାନି ଆଜ୍ଞା, ସେଇଠି ଟଳି ପଡ଼ିଲା। ସାନ ଭାଇ ସେଇଠି ମରିଗଲା। ବଡ଼ ଭାଇ ସେଇଠି ତାର ଅନ୍ତିମ ସଂସ୍କାର କଲା। ଜ୍ଞାନୀ ଭକ୍ତବୃନ୍ଦମାନେ, କହନ୍ତୁ ତ ଦେଖି, କିଏ ମାରିଲା ସାନ ଭାଇ କି? କେହି ମାରିଛନ୍ତି? ସାନ ଭାଇ ନିଜକୁ ନିଜେ ମରଣ ମୁହଁକୁ ଠେଲି ଦେଲା। କେମିତି ଆଜ୍ଞା? କାହିଁକି ନା ଈର୍ଷା ନିଜକୁ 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 ଖାଇଯାଏ। ହଁ ଆଜ୍ଞା, କାଠଟା ଥରେ ଯଦି ଘୁଣ ଲାଗେ, ଯେମିତି ସେ କାଠଟା ସାରା ଘୁଣ ଖାଇଯାଏ, ଈର୍ଷା ଯଦି ଥରେ ହୃଦୟରେ ପ୍ରବେଶ କଲା, ସିଏ କାହିଁକି ଏମିତି ହେଲା, ମୁଁ କାହିଁକି ହେଇପାରିଲିନି, ଯଦି ଏ ଈର୍ଷାଟା ଥରେ ହୃଦୟକୁ ପ୍ରବେଶ କରେ, ସମୁଦାୟ ଦେହଟାକୁ ସିଏ ଜାଳି ଦିଏ। ଈର୍ଷାଠୁ ଦୂରେଇ ଆସନ୍ତୁ ନା, ଭାଇ ଭାଇର ସମ୍ପର୍କ ବଜେଇ ରଖନ୍ତୁ, ସଂସାରରେ ମଙ୍ଗଳ ହବ, ଆପଣମାନେ ଭଲରେ ଚଳିବେ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଗଙ୍ଗା ଜଳ ଯଦି ଘରେ ରଖୁଛନ୍ତି, ବହୁତ ଭଲ। କିନ୍ତୁ ଗଙ୍ଗା ଜଳ କେବେ ହେଲେ ପ୍ଲାଷ୍ଟିକ ଜାଗାରେ ରଖିବେ ନାହିଁ। ଗଙ୍ଗା ଜଳ କୌଣସି ତମ୍ବା ପାତ୍ରରେ ଘରର ଉତ୍ତର ପୂର୍ବ କୋଣରେ ଯଦି ରଖନ୍ତି, ବହୁତ ମଙ୍ଗଳକର, ବହୁତ ଶୁଭ ଫଳ ଦେଇ